ମୋ ପ୍ରିୟ ଭକ୍ତଗଣ, ମୁଁ ତମକୁ କେତେ ଆଦର କରେ ରେ। ତମେମାନେ ମୋତେ କାହିଁକି ହଇରାଣ କରୁଛ? ତମେମାନେ ମୋତେ କେବେ ଭକ୍ତିରେ ଡାକିଛ ନା? ମୋ କାନ ଦୁଇ ପାଖରେ ମୋ ଠାରୁ ବି ବଡ଼ ବଡ଼ ବକ୍ସ ଲଗାଇ ମୋ କାନକୁ ଫଟେଇ ଦେଉଛ। ଏଇଟା ପୁଣି କି ଗୀତ? ଏଇ ମୋ ନଡ଼ିଆ ତେଲ, ଘୁଆ ଘିଅ ଘୁଆ ଘିଅ। ଛି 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 ଛି, ମୋତେ ବହୁତ ଖରାପ ଲାଗୁଛି ରେ, ଏବଂ ବହୁତ ଦୁଃଖ ବି ଲାଗୁଛି। ମୋ ବିଦାୟ ଯାତ୍ରା ବେଳେ ମଦ ପିଇ ଏହିଭଳି ଗୀତ ଲଗାଇ ଲଙ୍ଗୁଳା ମୁତୁଳା ହେଇ ଡେଉଁଛ। ତମମାନେ କେବେ ହେଲେ ଘଣ୍ଟି ଗିନା ଆଦି ବଜାଇ ଆମ ପାରମ୍ପରିକ ରୀତିନୀତିରେ ବିଦାୟ ଦେଇଛ ନା? ସେମିତି ହେଲେ ମୁଁ ବହୁତ ଖୁସି ହୁଅନ୍ତି ରେ, ମୋ ପେଟ ପୁରି ଯାଆନ୍ତା। ବିଦେଶୀମାନେ ଆମ ସଂସ୍କୃତିକୁ ଆପଣେଇ କେତେ ଭକ୍ତିରେ ଆମକୁ ଡାକନ୍ତି ରେ। ତମେମାନେ କାହିଁକି ଏହି ମାଟିରେ ଜନ୍ମ ହୋଇ ଆମ ସଂସ୍କୃତିକୁ ନଷ୍ଟ କରୁଛ? ତମମାନଙ୍କୁ ଅଭିଶାପ ଦେବା ପାଇଁ ମୁଁ ଚାହେଁ ନାହିଁ। ତମେମାନେ ଯାହା ହେଲେ ବି ମୋର ଭକ୍ତ। ମୋ ପାଇଁ କିଛି ନା କିଛି କରୁଛ। ଚାରଣା ଭଲ କରିଲେ ବାରଣା ଖରାପ କରୁଛ ରେ। ଆମ ସଂସ୍କୃତି ଅନୁସାରେ ପୂଜାର୍ଚ୍ଚନା କର। ଦୟାକରି ବଦଳି ଯାଅ, ଭଲ ମାର୍ଗରେ ଯାଅ। ମୋର ଆଶୀର୍ବାଦ ସଦାବେଳେ ତୁମ ଉପରେ ରହିବ। ସତ୍ୟମେବ ଜୟତେ।